ସୁନ୍ଦରଗଡ଼ନେ ପ୍ରାର୍ଥୀପତ୍ର ଦାଖଲ ନାଇଁ ହେବାନୁ ଲହଣିପଡ଼ା ବ୍ଲକ୍ନେ ଉତ୍ତେଜନା। ଲହଣିପଡ଼ା ବ୍ଲକ୍ନେ ପ୍ରାର୍ଥୀପତ୍ର ଦେବାକେ ଆସିଥିଲେ ସମିତି ସଭ୍ୟ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ କରିବାକେ ଡେରି ହେବାନୁ ମନା କଲେ ବିଡ଼ିଓ। ଘଟଣା ଜାଗାନେ ଚାପା ଉତ୍ତେଜନା ଦେଖାଯାଇଛେ। ମାଜିଷ୍ଟ୍ରେଟ୍ ଆର୍ ପୋଲିସ ଘଟଣା ଜାଗାନେ ଥିବାର ବେଲ୍କେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପହଞ୍ଚିଛନ୍। ତେବେ ଗୋଟେ ବଡ଼ ନ୍ୟୁଜ୍ ସମୟ ସୁନ୍ଦରଗଡ଼ନେ ପ୍ରାର୍ଥୀପତ୍ର ଦାଖଲ ନାଇଁ ହେବାନୁ ଲହଣିପଡ଼ା ବ୍ଲକ୍ନେ ଉତ୍ତେଜନା ଦେଖାଦେଇଛେ। ପ୍ରାର୍ଥୀପତ୍ର ଦେବାକେ ଆସିଥିଲେ ସମିତିସଭା ପ୍ରାର୍ଥୀ ହେଲେ ଡେରି ହୋଇଥିବା କହିଥିଲେ ବିଡ଼ିଓ, ଯାହାକେ ନେଇକରି ଉତ୍ତେଜନା ଘଟଣାରେ ଦେଖ୍ବାକେ ମିଳିଛେ। ତେବେ ଘଟଣାସ୍ଥଳନେ ମାଜିଷ୍ଟ୍ରେଟ୍ ଆର୍ ପୋଲିସ ପହଞ୍ଚିଛନ୍, ଆଉ ପଚରାଉଚରା ଜାରି ରହିଛେ। ତାର୍ ସାଙ୍ଗେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବି ପହଞ୍ଚିଛନ୍। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲ କରବାର ଶେଷ ଦିନ ଥିଲା, ଆଉ ଇ ସମୟନେ ଏହାକେ ନେଇକରି ସୁନ୍ଦରଗଡ଼ନେ ଦେଖ୍ବାକେ ମିଳିଛେ ଉତ୍ତେଜନା ବ୍ଲକ୍ ଅଞ୍ଚଳନେ। ଆଉ ବିଡ଼ିଓ ଯେତେବେଳେ ମନା କରିଥିଲେ ସମିତି ସଭ୍ୟ ପ୍ରାର୍ଥୀ, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲେ ଆରୁ ସମୟ ହୋଇଯାଇଛି ବୋଲି କହିଥିଲେ ବିଡ଼ିଓ, ସେଇଟାକେ ନେଇକରି ବ୍ଲକ୍ନେ ଉତ୍ତେଜନା ଦେଖାଯାଇଛେ।